କେସ୍ କରିବା ପାଇଁ ଆଇଛୁ। ଆଜ୍ଞା, ବିଜୁଳି ଓକିଲ ଆପଣଟି? ଆଁ, କ'ଣ ହେଲା? ହଁ, ଏଇ କ'ଣ ହେଇଛି? ଆଉ ମୋର ଗୋଟେ କେସ୍ ହବ। ବିଜୁଳି ଭୋଲ୍ଟେଜ ହଉନି, ମୋ ଫ୍ୟାନ୍ଟା ବୁଲି ପାରୁନି। କିସ୍ତିରେ କିଣିଥିଲି ଆଜ୍ଞା, ମୁଁ ରିକ୍ସା ବାଲାଟେ। କିସ୍ତି ସୁଝିଦେଲି, ହେଲେ ଫ୍ୟାନ୍ ପବନ ଜମା ଖାଇପାରିଲିନି। ମୋ ପଇସାଟା ଫେରି ପାଇବି ତ ଆଜ୍ଞା? ଆଜ୍ଞା, ମୋର ବି ସେଇ କେସ୍। ଇଏ ମେସିନଟା କିଣିଲା ପାଖରୁ ଘରେ ଜମା ଚାଲୁନି। ଘରେ ତ ସବୁବେଳେ ଭୋଲ୍ଟେଜ ଡାଉନ ଆଉ। ହଉ, ଚାଲନ୍ତୁ ଚାଲନ୍ତୁ, ସାର୍ ସବୁ ବୁଝିବେ। Show 'em how we do it. Pennies or a dollar or a bond or stock. Two, watch 'em make it, break it down. The music will just ooze. Pennies or a dollar or a bond or stock. Two, watch 'em make it, break it down. The music. Please proceed. Your honour, କାଲି ଏ କୋର୍ଟରେ ଗୋଟାଏ ଶବ ଥିଲା, ହେଲେ ଆଜି ଏ କାଠଗଡା ଶବର ଗୋଦାମ ଘର ପାଲଟି ଯାଇଛି। ଅବଜେକ୍ସନ ମିଲର୍ଡ, ଶବର ଗୋଦାମ ଘର ନୁହେଁ, ଏ ଅଦାଲତଟା ଆଜି ଗୋଟେ ପାଗଳଖାନା ପାଲଟି ଯାଇଛି। Please behave yourself. Sorry milord, ମୁଣ୍ଡ ଠିକ ଥିଲେ କେହି କଣ ଏମିତି କାଠଗଡା ଭିତରେ ଆଣି ଟିଭି, ଫ୍ରିଜ, ଏସିକୁ ଠିଆ କରାନ୍ତା? ଇଏ ଜଣେ ପାଗଳ, ଆଉ ସେଇଥିପାଇଁ ଆମ ସମସ୍ତଙ୍କୁ ବି ପାଗଳ ବୋଲି ଭାବୁଛନ୍ତି। ଏକଦମ ଠିକ କହିଛନ୍ତି। ଆପଣ ଜଣେ ପାଗଳ, ମୁଁ ବି ପାଗଳ, ଆପଣ ବି ପାଗଳ, ଏଇଠି ଯୋଉମାନେ ବସିଛନ୍ତି ସମସ୍ତେ ଜଣେ ଜଣେ ପାଗଳ। ଆଜ୍ଞା, ପାଗଳ ନ ହେଇଥିଲେ ଲମ୍ବା ଲାଇନରେ ଠିଆ ହେଇକି ମାସକୁ ମାସ କ'ଣ ଇଲେକ୍ଟ୍ରିକ ବିଲ୍ ଦଉଥାନ୍ତେ? ଯୋଉ ଇଲେକ୍ଟ୍ରିସିଟିର ଭୋଲ୍ଟେଜ ଏତେ ଲୋ ଯେ କାଠି ଟିକେ ଝାଡୁ ଟିକେ ନହେଲେ ପଙ୍ଖା ବୁଲିବନି ଆଜ୍ଞା। Order. ଆଜ୍ଞା, ଲୋ ଭୋଲ୍ଟେଜ ସହିବା ପରେ ପରେ ଲାଇନ କଟିଯାଏ। ଆମେ ଆଶାରେ ଏବେ ଚାହିଁ ରହିଥାଉ ଯେ ଏଥର ଆସିବ ହାଇ ଭୋଲ୍ଟେଜ, ଏଇ ଆସିବ, ଏଇ ଆସିବ, ହେଲେ କାଇଁ ଘଣ୍ଟା ଘଣ୍ଟା ଧରି ଆସେ ନା। ଏଇ ଆସିବ। ଘଣ୍ଟାଟା ପରେ ପୁଣି ଫୋନ ଲଗେଇଲା ବେଳକୁ ଲାଇନ ଏନଗେଜ। ଆଜ୍ଞା, ଆମେ ଯେତେ ବାଡେଇ ଛେଚି ହେଲେ କ'ଣ ହବ? ତାଙ୍କର ଢୋ। ଢୋ? What is the meaning of ଢୋ? ଅବଜେକ୍ସନ ମିଲର୍ଡ, ଏଇ ଢୋଟା ଗୋଟେ ଖରାପ ଶବ୍ଦ ମିଲର୍ଡ। କମ ସେ କମ ଅଦାଲତ ଭିତରେ ଏଭଳି ଶବ୍ଦ ବ୍ୟବହାର କରିବା ଅନୁଚିତ। ନା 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 ନା, ଆକ୍ଚୁଆଲି ଢୋଟା ଖରାପ ଶବ୍ଦ ନୁହେଁ। ତାକୁ କିଏ କେମିତି ବ୍ୟବହାର କଲା, କୋଉ ଜାଗାରେ ବ୍ୟବହାର କଲା, ତା ଉପରେ ନିର୍ଭର କରେ ସେଟା ଭଲ କି ଖରାପ। ଏଇ ମଉସାକୁ ଦେଖନ୍ତୁ, ଏଇ ମଉସାକୁ। ହଜୁର ଆଜ୍ଞା। ଦିନମାନ ରିକ୍ସା ଟାଣି ଟାଣି ରାତିରେ ଟିକେ ଶାନ୍ତିରେ ଶୋଇବେ ବୋଲି ପଙ୍ଖାଟିଏ କିଣିଥିଲି, ସେଟା ବି ଇନଷ୍ଟଲମେଣ୍ଟରେ। କିନ୍ତୁ ଶାନ୍ତିରେ ଶୋଇବେ କ'ଣ? ନାତିକୁ ଶାନ୍ତିରେ ଶୁଏବେ ବୋଲି କାଠିଟିଏ ଧରି ରାତି ସାରା ଟେବୁଲ ଫ୍ୟାନ୍ ଆଗରେ। Order, order. ହସନ୍ତି, ଠିକ ଏମିତି ହସନ୍ତି। ଗରିବମାନଙ୍କ ଦୁର୍ଦ୍ଦଶାର କଥା ଶୁଣି ବଡ଼ ଲୋକମାନେ ଏମିତି ହସନ୍ତି। Your honour, ଆପଣଙ୍କ ଘରେ ଇନଭର୍ଟର ଅଛି, ଷ୍ଟାବିଲାଇଜର ଅଛି, ଜେନେରେଟର ଅଛି, କିନ୍ତୁ ଏ ଗରିବମାନେ ଏମିତି ଦୁଃଖରେ ଚଳୁଥାନ୍ତି ସାର୍। ଏଇ ମଉସାକୁ ଦେଖନ୍ତୁ। ଝିଅ ବାହାଘର ପାଇଁ ଘରକୁ କୁଣିଆ ଆସିଥିଲେ। ଆଜିକାଲି ଭଲ ବରଟିଏ ମିଳିବା କେତେ କଷ୍ଟ ସମସ୍ତେ ଜାଣିଛନ୍ତି। କୁଣିଆଙ୍କ ପାଇଁ ରାତିରୁ ମିଠା କିଣି ସେ ଫ୍ରିଜରେ ରଖିଥିଲେ, ଏଡ଼େ ଏଡ଼େ ମିଠା। କିନ୍ତୁ ଲୋ ଭୋଲ୍ଟେଜ ଯୋଗୁଁ ଫ୍ରିଜ୍ ଚାଲିଲା ନାହିଁ। ସକାଳୁ କୁଣିଆ ଆସି ମିଠା ଖାଇଲେ, ପ୍ଲେଟ୍ ଫୋପାଡ଼ି ଦେଇ କହିଲେ ଯେ ଯୋଉ ଘରେ ଆମକୁ ବାସି ମିଠା ଦିଆଯାଉଛି, ସେ ଘରୁ ଆମେ ଝିଅ ନବୁ ନାହିଁ। ହସୁନ, ହସ ସମସ୍ତେ। ପ୍ରକୃତରେ କଥାଟା ବହୁତ ଦୁଃଖଦ your honour. ଯେତେ କଥା ମୁଁ କହିସାରିଲିଣି, ଏ ପ୍ରଥମେ ତା ଜବାବ ଦିଅନ୍ତୁ। ମୋର କୋର୍ଟ ପାଖରେ ଏତିକି ବିନତି। That's all, your ମୁଁ ଆଉ ଗୋଟେ ଡେଟ୍ ଦଉଛି। ଇଏ ଇଏ ନୁହନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ଅଦାଲତର ଟାଇମ୍ ୱେଷ୍ଟ କରୁଛନ୍ତି। ତେଣୁ ଡିଫେନ୍ସକୁ କହୁଛି, ଆରଥର ଆସିଲା ବେଳକୁ ଭଲ କରି ପ୍ରିପେୟାର ହେଇକିରି ଆସିବେ। Okay, the court is adjourned. ଢୋ।